ଗରିବ ଦୁଃଖିତ ଲୋକ ମାଟି ଭାର ବହି ଆଉ କିରା କର୍ମ ଆଉ ସରକାର ତ ବୁଝିଲେ ନାହିଁ କେହି ତ ବୁଝିଲେ ନାହିଁ ସରପଞ୍ଚ ବି ବୁଝିଲେ ନାହିଁ କି କେହି କିଛି ବୁଝିଲେ ନାହିଁ ଆମେ ତ ଜଲବୁଡ଼ି ହେଲୁ ଜନ ପିସା ତ କିଛି ବୁଝିଲେ ନାହିଁ ସୁନାମୁଣ୍ଡା ବୁଡ଼ି ହେଲା ଏଣୁ ଆସିକରି ଆଜ୍ଞା ଗଭର୍ଣ୍ଣମେଣ୍ଟ ଜାଗାରେ ରହିଲୁ ତଥାପି ସରପଞ୍ଚକୁ କହିଲୁ ଯାଇକରି ଗ୍ରାମସ୍ଥକୁ ବି କହିଲୁ ଆମର କଥା କେହି ବୁଝିଲେ ନାହିଁ ଆମକୁ କେହି ଶୁଣିଲେ ନାହିଁ ନିଜର କଥା କରିକି ଆମେ ଚଳୁଛୁ। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆସୁଛନ୍ତି, କିନ୍ତୁ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକରେ ଥିବା ଅର୍ଜୁନଦର ଗାଁରେ ରହନ୍ତି ଦୟାମାଝୀଙ୍କ ପରିବାର। ପରିବାର କହିଲେ ଦୟାମାଝୀ ଏବଂ ତାଙ୍କ ସ୍ତ୍ରୀ। ଗହିରା ଡ୍ୟାମ୍ ବିସ୍ଥାପିତ ହେବା ପରେ ଆଜି ପର୍ଯ୍ୟନ୍ତ ଘରଟିଏ ତିଆରି ହୋଇପାରିନାହିଁ ଏବଂ ସରକାରୀ ଯୋଜନାରୁ ବଞ୍ଚିତ ରହୁଛନ୍ତି ପରିବାର। 6 ବରଷ ହେଲାନ ଆମର କିଛି ସୁବିଧା ସରକାର କଲାନି କିଛି ନି, ବଡ଼େ ବୁଢ଼ା ବୁଢ଼ୀ ଆମେ ଗୁରଗୁଲାରେ ଚଲୁଛୁଁ। ଖାଇବା ପିଇବାର ଅସୁବିଧା ବୋଲେ ପଛେ ଦେଖିକି ଦେଲେ ଚାଉଳ ଯୁଡ଼େ ଯେ ଆଉ ଘର ଜଣଟେ ହେଲେ ଦିଅ ବୋଲିକିରି କଲି ଘରଟେ ହେଲେ ଦିଅ ବୋଇଲେ ବି ନାଇଁ, ସେ କୁମା ବନେଇକି ରହିଛୁ ଆମେ ଘରେ। ଏ ଭିଡ଼ିଓ କରି ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି। ତିଲେଇବଣି ବ୍ଲକ ଉନ୍ନୟନ ଅଧିକାରୀ ସୁରେଶ ଚନ୍ଦ୍ର ପ୍ରଧାନ, ତାଙ୍କ ଫୋନ ନମ୍ବର 8895450900ରେ କଲ୍ କରି ଦୟାମାଝୀଙ୍କ ପରିବାରକୁ ଯଥାଶୀଘ୍ର BPL ଅନ୍ତର୍ଭୁକ୍ତ କରାଯାଇ ଇନ୍ଦିରା ଆବାସଟିଏ ଦେଲେ ପରିବାରରେ ସୁଖ ଫେରି ପାଇବେ। ମୁଁ ଦାଶରଥୀ ବେହେରା ଅର୍ଜୁନଦର ଗାଁରୁ ଦେବଗଡ଼ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।